ଆଠଗଡ଼ ଅଞ୍ଚଳରେ ଖଣ୍ଟିଖାଲ ଗ୍ରାମରୁ ଫୁଟୁଣି ରାସ୍ତାର ମଧ୍ୟଭାଗରେ ରହିଛି ରହସ୍ୟମୟ ଗୁମ୍ଫା। ବଣ ଜଙ୍ଗଲ ମଧ୍ୟରେ ଏକ ବିରାଟକୟ ପାହାଡ଼ ହରିବୋଲେଇ ଅବସ୍ଥିତ। ସୁବାସୀ ସଂରକ୍ଷିତ ଜଙ୍ଗଲ ପାହାଡ଼ ଉପରେ ରହିଛି ଏହି ରହସ୍ୟମୟ ଗୁମ୍ଫା। ମୁଖ୍ୟ ରାସ୍ତାଠାରୁ ପ୍ରାୟ ଅଧ କିଲୋମିଟର ତୀଖା ପାହାଡ଼ିଆରେ ଚଢ଼ିବା ପରେ ଏଠି ଦେଖିବାକୁ ମିଳେ ଏକ ରହସ୍ୟମୟ ଗୁମ୍ଫା। ଏଠି ରାତି ହେଲେ ଶୁଭେ ରହସ୍ୟମୟ ଶବ୍ଦ। ଏହି ଗୁମ୍ଫାରେ ଗୁମ୍ଫେଶ୍ୱର ମହାଦେବ ଅଛନ୍ତି ବୋଲି କୁହନ୍ତି ସ୍ଥାନୀୟ ଲୋକେ। ଆମେ ଗୁମ୍ଫେଶ୍ୱର ମୁଣ୍ଡିଆ ଅଛନ୍ତି ବୋଲି ଆମେ ଜାଣୁ ଯେ ଆମେ ଯାହେଲେ ଆମ ବାପା ବୁଢ଼ା ବାପା ମୂଳରୁ ଆମେ ସେଠି ଯାଇକି ସନ୍ଧ୍ୟା ସନ୍ଧ୍ୟା ଭଲ ମନ୍ଦ ଦେଇକି ଆମେ ପୂଜାପୂଜି କରୁ। ଅମିଷା ସଂକ୍ରାନ୍ତିରେ ଯାଇକି ଆମେ ସେଠି ପହଞ୍ଚୁ। ବର୍ଷା ମେଘା ଉତ୍ସବ ହେଉନଥିବ, ଧାନ ଧୋଇ ମରି ଯାଉଥିବ, ସେଠିକି ଆମେ ଡକା ଡକେଇ ଗାଁରେ ପଇସା ଆଦାୟ କରି ଆଉ ହେଇ ଗୁମ୍ଫେଶ୍ୱରଠି ଯିମୁ। ଜୀବନରେ ଯେ ଯାଇ ସହସରେ ପହଞ୍ଚୁ ପହଞ୍ଚୁ ନାଟା ଆଖଡ଼ା କୀର୍ତ୍ତନ କରି ଠାକୁର ଡାକି ହରିବୋଲ ଫରିବୋଲ ହରିଧ୍ୱନି କରିକି ଆସିବୁ। ମୁଖ୍ୟ ରାସ୍ତାଠାରୁ ପ୍ରାୟ ଅଧ କିଲୋମିଟର ଭିତରେ ରହିଛି ଏହି ରହସ୍ୟମୟ ମନ୍ଦିର। ଏହି ଜଙ୍ଗଲ ଭିତରେ ଅତି ସାବଧାନ ସହ ଯିବାକୁ ପଡ଼ିଥାଏ କାରଣ ପାହାଡ଼ଟି ଅତି ତୀଖା ଏବଂ ଜଙ୍ଗଲମୟ। କୁହାଯାଏ ପାହାଡ଼ ଉପରେ ଥିବା ରହସ୍ୟମୟ ଗୁମ୍ଫା ଭିତରୁ ଜଣେ ରାଜପୁତ୍ର ସନ୍ନ୍ୟାସୀ ବ୍ରତ ପାଳନ କରିବାକୁ ଯାଇଥିଲେ କିନ୍ତୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି ଏବଂ ଗୁମ୍ଫାର ଉପରଭାଗ ଚଟଣା ପଥର ବଢ଼ିବାର ଲାଗିଛି। ବିଶ୍ୱାସ ରହିଛି ଏଠାରେ ନାମ ସଂକୀର୍ତ୍ତନ କଲେ ଇନ୍ଦ୍ର ଖୁସି ହୋଇ ବର୍ଷା କରିଥାନ୍ତି। ମେନ୍ ରାସ୍ତାରୁ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ କିଲୋମିଟର ଚାଲିବାକୁ ପଡ଼େ ମନ୍ଦିର ଶିଖରକୁ ଆସିବା ପାଇଁ। ଏଠି ଶିଆଳି ଲଟାଟି ଅଛି, ଆମର ଲୋକମତ ଅନୁସାରେ ପ୍ରଭୁ ପୁରାଣ ମତ ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣ ପ୍ରଭୁ ବିଷ୍ଣୁ ମହାଦେବ ପ୍ରଭୁ ଯେଉଁ ଶିଆଳି ଲଟାରେ ସେ ଦୋଳି ଖେଳୁଥିଲେ ଏଠି ଆପଣମାନେ ଦେଖିଥିବେ ଶିଆଳି ଲଟାରେ ପ୍ରଭୁ ଏଠି ଅଛି। ସେଇ କେଉଁ ଯାକେ ବ୍ୟାପିଛି କେଉଁ ଯାକେ କେହି ତା'ର ମୂଳ ପାଉଛନ୍ତି ତା'ର ଆଦ୍ୟ ପାଉନାହାନ୍ତି। ପିଲାବେଳେ ଦେଖିବାରୁ ଆମ ବୋପା ଅମଳରୁ ଆମେ ଯାହା ଦେଖୁ ଆଉ ପଚାଶ ଶହେ ଲୋକ ତା ଭିତରେ ହଁ ଏବେ ଦେଖୁଛି ବଢ଼ିଛୁ ଆମେ ଯେହେତୁ କହୁଛୁ ଏବେ ଦେଖିବୁ ଲେଖା ହେଇଛି ଆମେ ଦେଖିବୁ। ଏବଂ ଏଠାରେ ଏକ ଶିଆଳି ଲଟା ଦେଖିବାକୁ ମିଳିଥାଏ ଯାହାକି ଲଟାର ମୂଳ ଦେଖାଯାଉଥିଲେ ମଧ୍ୟ ଶେଷ ଭାଗ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଗୁମ୍ଫାଟି କେତେ ବର୍ଷର ଏବଂ କେଉଁ ସମୟର କିଏ ଖୋଳିଥିଲେ କାହାରିକୁ ଜଣାନାହିଁ। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।